ତ ଭାଇ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଟିକ୍ଟକ୍ ଟ୍ୟୁଟୋରିଆଲ୍ ନେଇକି ଆସିଥିଲି ଯେଉଁଟାକି ଆପଣଙ୍କୁ ଭାବୁଛି ପସନ୍ଦ ଆସିଥିବ, ଯଦି ପସନ୍ଦ ଆସିନି ଯାଇକି ଆପଣ ଦେଖନ୍ତୁ, ମୁଁ ଆଇ ବଟନ୍ ଲିଙ୍କ୍ ଦେଇଦେବି ଆଉ ତଳେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ଆଜି ଟିକ୍ଟକ୍ ଭିଡ଼ିଓ ପାଇଁ ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ନେଇକି ଆସିଛି, ନୂଆ ଜିନିଷ ନୁହେଁ, ମାର୍କେଟିଂ ନା ବହୁତ ଟ୍ରେଣ୍ଡରେ ଚାଲିଛି, ଆଉ ଯେଉଁ ଭିଡ଼ିଓ ବନେଇ ସାରିଲା ପରେ ଆପଣଙ୍କ ଟିକ୍ଟକ୍ ପୁରା ନିଆଁ ଭଳିଆ ଧାଇଁବ, ସେ ଭିଡ଼ିଓ ଏଡିଟିଂ। କୋ ଏଡିଟିଂ ନା ଭାଇ, ସ୍ଲୋ ମୋସନ୍ ଏଡିଟିଂ। ଆପଣ ଦେଖିଥିବେ ବହୁତ ସାରା ଟିକ୍ଟକ୍ର ଯେଉଁ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ସେ ସବୁ ସ୍ଲୋ ମୋସନ୍ ଏଡିଟିଂ ଏନ୍ କରୁଛନ୍ତି, କି ବାଇକ୍ ରୋଲ୍ ହେଉଛି ଏମିତି ସ୍ଲୋରେ ଚାଲୁଛି। ତ ହେଇ ଭିଡ଼ିଓ ଏଡିଟିଂ ମୁଁ ଆପଣଙ୍କୁ ଜଣେଇବି। ତ ଶୁଣନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପରେ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଯାଇ ସବସ୍କ୍ରାଇବ୍ କରନ୍ତୁ, ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ ଏବଂ ଆମ ଚ୍ୟାନେଲର ନୂଆ ମେମ୍ବର୍ ହୁଅନ୍ତୁ। ତା ସହ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଶୁଣନ୍ତୁ, ଆଜି ଏ ଭିଡ଼ିଓରେ ଯେମିତିକି ଆପଣଙ୍କୁ ମୁଁ କହିଲି ଯେ ଆପଣ ଦେଖିଲେ ଯେଉଁ ସୁପର ସ୍ଲୋ ମୋସନ୍ ଭିଡ଼ିଓଟା ମୁଁ କଲି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି ଯେ ଆପଣ କେମିତି ଏତେ ବଢ଼ିଆ ସୁପର ସ୍ମୁଥ ସ୍ଲୋ ମୋସନ୍ କରିପାରିବେ। ତ ଭିଡ଼ିଓଟିକି ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଶୁଣନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି, ଯେମିତି ଆମେ ଫାଷ୍ଟ ଆପଣ ଦେଖିଲେ ଯେ ଭିଡ଼ିଓର ଆରମ୍ଭରୁ ଆପଣଙ୍କୁ କେମିତି ସ୍ଲୋ ମୋସନ୍ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ରେ କରିପାରିବେ। ଏଇଟା ମୁଁ ଲ୍ୟାଣ୍ଡସ୍କେପ୍ ମୋଡ଼ରେ କରିଥିଲି, ଆପଣ ଚାହିଁଲେ ପୋର୍ଟ୍ରେଟ୍ ମୋଡ଼ରେ କଲେ ଆଉ ଟିକିଏ ବେଟର କ୍ଲାରିଟି ଆସିବ। ମୁଁ ନହେଲେ ଆପଣଙ୍କୁ ମୋ ଟିକ୍ଟକ୍ ଆଇ ଡି ଦେଇଛି, ସେଠି ଯାଇ ଫଲୋ କରିବା, ନୂଆ ନୂଆ ଭିଡ଼ିଓ ଡାଲିଲେ ଆପଣ ଜାଣିପାରିବେ। ଆଣ୍ଡ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଆପଣ ଯାଇ ସବସ୍କ୍ରାଇବ୍ କରନ୍ତୁ ଭାଇ, ଦୟାକରି। ତ ଚାଲନ୍ତୁ ଯିବା, ଏଥିପାଇଁ ଦରକାର ସେଇ ସେମ୍ ଆପ୍ଲିକେସନ୍ କେନ୍ ମାଷ୍ଟର। ତ କେନ୍ ମାଷ୍ଟର ଓପନ୍ କଲେ ଆପଣଙ୍କୁ ଏମିତିଆ କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଓକେ, ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଦେବି ସେ ମୋ ଭିଡ଼ିଓ ଅରିଜିନାଲ ଭିଡ଼ିଓଟି ମୁଁ କେମିତି ରେକର୍ଡିଂ କରିଥିଲି। ଯେମିତିକି ଆପଣ ଦେଖିଲେ ଅରିଜିନାଲ ଭିଡ଼ିଓ କିଛି ଏମିତି ରେକର୍ଡିଂ ହୋଇଥିଲା। ତ ତାକୁ କ'ଣ ଫାଷ୍ଟ ଆପଣ କ'ଣ କରିବେ ନା, ଆପଣ ଏଇ ପ୍ଲସ୍ ଚିହ୍ନରେ ଯାଇକିନା ଆପଣଙ୍କର ଆସ୍ପେକ୍ଟ ରେସିଓ ଚୁଜ୍ କରିକିନା ପଳେଇ ଆସିବେ କେନ୍ ମାଷ୍ଟର ଭିତରକୁ। ତା'ପରେ ମିଡ଼ିଆକୁ ଯାଇକି ଆପଣ ସେ ଫାଇଲ୍ ଆପଣ ଇମ୍ପୋର୍ଟ କରିନେବେ। ଯେମିତିକି ମୁଁ କ୍ୟାମେରାରେ ରେକର୍ଡ଼ କରିଥିଲି, ତ ସେ ଫାଇଲ୍ ମୁଁ ଇମ୍ପୋର୍ଟ କରିନେବି। ଓକେ ଓକେ, ତ ଅରିଜିନାଲ ଫାଇଲ୍ କିଛି ଆପଣଙ୍କୁ ଏମିତି ଦେଖିବାକୁ ମିଳିଯିବ। ଆପଣ ଯାଇକିରି ଏଇଟା ଉପରେ କ୍ଲିକ୍ କଲେ ସାଉଣ୍ଡକୁ ଯାଇକି ତା ସାଉଣ୍ଡଟାକୁ ପୁରା କାଟିଦେବେ। ଆଣ୍ଡ ଫାଷ୍ଟ ଆପଣଙ୍କୁ ଯେଉଁ ଟିକିଏ ଭଲ ଲାଗିବ ଆପଣ ସେତିକିରୁ କ୍ରପ୍ କରିନେବେ। ଯେମିତିକି ମୁଁ ଏଇଠୁ ରଖିବାକୁ ଚାହୁଁଛି, ୟା ପରଠୁ ମୁଁ ସ୍ଲୋ ମୋସନ୍ ଆଡ଼୍ କରିବି, ଟ୍ରିମ୍ ଟୁ ଲେଫ୍ଟ ଯାଇକିନା ଆପଣ କରିଦେବେ। ଆଣ୍ଡ ଫାଇନାଲ୍ ଫୁଟେଜ୍ ଆପଣଙ୍କର କିଛି ଏମିତି ରହିବ। ଓକେ, ତ ମୁଁ ଏମିତି ଚାଲିକିରି ଆସିଲି, ଆପଣ ଆଉ ଟିକିଏ ଡିଷ୍ଟାନ୍ସରୁ ସୁଟ୍ କରିବେ, ବଢ଼ିଆ ଲାଗିବ। ତ ଲାଷ୍ଟରେ ଆପଣଙ୍କୁ ଯେଉଁଟା ଅବାଗିଆ ଲାଗିବ ଟିକିଏ ଟ୍ରିମ୍ ଟୁ ରାଇଟ୍ ଯାଇ କରିଦେବେ। ଓକେ, ଦେନ୍ ଆପଣ ଯେଉଁଠୁ ସ୍ଲୋ ମୋସନ୍ କରିବେ, ମୁଁ ଯେମିତିକି ଏଇଠି ଓହ୍ଲେଇଲା ବେଳେ ସ୍ଲୋ ମୋସନ୍ କରିବି, ଏଇଠି ଆପଣ ରଖିକିନା କ୍ରସର୍କୁ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣ ଟ୍ରିମ୍କୁ ଯାଇକି ସ୍ପ୍ଲିଟ୍ ପ୍ଲେ ଆଡ଼୍ କରିଦେବେ। ସ୍ପ୍ଲିଟ୍ ପ୍ଲେ ଆଡ଼୍ କଲା ପରେ ଆପଣଙ୍କୁ ଏପଟେ ଗୋଟେ ଛୋଟ ପାର୍ଟ ଦେଖିବାକୁ ମିଳୁଛି, ଡାହାଣ ପଟେ ବି ଗୋଟେ ଛୋଟ ପାର୍ଟ ଦେଖିବା ମିଳୁଛି। ଡାହାଣ ପଟ ଛୋଟ ପାର୍ଟରେ କ୍ଲିକ୍ କରିକି ଆପଣଙ୍କ ଯେଉଁ ସ୍ପିଡ୍ କଣ୍ଟ୍ରୋଲ୍ ଅଛି, ଯାଇକି ତାକୁ ଆପଣଙ୍କ ଅନୁସାରେ ଆପଣ ଦେଖିବେ କେତିକିରେ ସ୍ମୁଥ୍ ଲାଗୁଛି, ସେଠିକି ଆପଣ ରଖିବେ। ଓକେ, ମୁଁ ଯେମିତି ରଖିଲି କି 0.4 ସେକେଣ୍ଡ। ଓକେ, ତ ଦେଖିନେବା କେମିତି ହେଇଛି। ଓକେ ତ ଆପଣ ଚାହିଁଲେ ଆହୁରି ଆକୁ ସ୍ଲୋ କରିପାରିବେ, ଆଉ ଟିକିଏ ସ୍ଲୋ କରିଦେବା। ଓକେ, 0.25 ସେକେଣ୍ଡକୁ ମୁଁ ନେଇ ଆସୁଛି। ତ ଫୁଟେଜ୍ କିଛି ଆପଣଙ୍କୁ ଏମିତି ଦେଖିବାକୁ ମିଳିଯିବ। ଓକେ, ଓକେ ଦେଖିପାରୁଛନ୍ତି କେତେ ସ୍ମୁଥ ସ୍ଲୋ ମୋସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଆପଣ ଏଇଠୁ ଚାହିଁଲେ ବି ଗୀତ ଆଡ଼୍ କରିପାରିବେ, ଏଇ ଅଡ଼ିଓକୁ ଅଡ଼ିଓରେ ଆଡ଼୍ କରିକି ଆପଣଙ୍କ ଗୀତ, ନହେଲେ ଆପଣ ଯିବେ ହାରି ଟିକ୍ଟକ୍କୁ, ଟିକ୍ଟକ୍ରେ ଭିଡ଼ିଓ ଅପଲୋଡ଼୍ କଲା ପରେ ଯେଉଁ ଗୀତରେ ଆପଣ ଭିଡ଼ିଓଟାକୁ ଅପଲୋଡ଼୍ କରିବାକୁ ଚାହୁଁଛନ୍ତି ସେଇ ଗୀତକୁ ଯାଇକି ଭିଡ଼ିଓ ଅପଲୋଡ଼୍ କରିଦେବେ, ଅଟୋମେଟିକାଲି ଆପଣଙ୍କର ଗୀତ ପଡ଼ିଯିବ। ତ ଆପଣ ଏଡ଼ିଟ୍ କରିସାରିଲେ ସିମ୍ପଲି ଏଡ଼ିଟିଂ ଥିଲା ଭାଇ, ଆପଣ ସମସ୍ତଙ୍କ ସାଙ୍ଗସାଥି ଯିଏ ବି ଟିକ୍ଟକ୍ ୟୁଜ୍ କରନ୍ତି ସୁପର ସ୍ଲୋ ମୋସନ୍ କେମିତି କରିବାକୁ ଚାହୁଁଛନ୍ତି, ଯିଏ ଯଦି ଜାଣିନି ତାକୁ ସେୟାର୍ କରନ୍ତୁ ତା ପାଖକୁ। ଆଣ୍ଡ ଆମ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ଆଣ୍ଡ କାଲି ସନ୍ଡେ ଅଛି, କାଲି ମୁଁ ଯେମିତି କହିଥିଲି ଆପଣଙ୍କୁ ସନ୍ଡେରେ ଗୋଟେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା ଆମେ, ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ହେଉ କି ଯେଉଁ ଛୋଟ ମୋଟ ଏକ୍ସପେରିମେଣ୍ଟ। ତ କାଲି ଭାଇ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାଲି ଆପଣଙ୍କୁ ଗୋଟେ ଏକ୍ସପେରିମେଣ୍ଟ ଦେଖିବାକୁ ମିଳିଯିବ। ଆଜି ପାଇଁ ଏତିକି, ପୁଣି ଦେଖା ଆଗାମୀ ଭିଡ଼ିଓରେ, ନମସ୍କାର। ତ
ଆପଣ କ'ଣ କରିବେ, ଏଇଟାକୁ ସେୟାର କରିଦେବେ, ଏବେ ସେୟାର କରିକି ସେଭ୍ କରିଦେବେ। ଓକେ, ଏକ୍ସପୋର୍ଟ କରିଦେଲା ମାନେ ଆପଣଙ୍କର ସେଭ୍ ହେଇଯିବ, ତାପରେ ଆପଣ ଯାଇକି ଟିକଟକ୍ରେ ଅପଲୋଡ଼ କରିଦେବେ।